ହ୍ୟାଲୋ ଗାଇଜ୍, ମୁଁ ମନୋଜ, ଆପଣଙ୍କର ନୂଆ ଆଜି ଏପିସୋଡ଼ରେ ଆସିଛି। ଆପଣ ଦେଖାଉଛି, ଆପଣ ଦେଖନ୍ତୁ। ମୁଁ ଏବେ ମୋ ସାଙ୍ଗର ବର୍ଥଡ଼େ ଥିଲା, ସେଥିପାଇଁ ବର୍ଥଡ଼େକୁ ରାତିକିରି ଯିବା ପ୍ରୋଗ୍ରାମ୍ ଥିଲା। ସେଥିପାଇଁ ମୁଁ ସକାଳୁ ସକାଳୁ ପଳେଇଆଇଲି। ମୋର ପ୍ରୋଗ୍ରାମ୍ ଥିଲା ଆଜି ସିଦ୍ଧେଶ୍ୱର ମନ୍ଦିର ଆଉ ଅଢ଼େଇ ଅକ୍ଷର ଏବଂ ଆମର ଅର୍ଜୁନ ଯେଉଁଠି ତୀର ମାରିଥିଲେ, ଯାହା ପଥର ଖଣ୍ଡରେ ପରିଣତ ହେଇଥିଲା, ତାକୁ ମୁଁ ଆଜି ଆପଣଙ୍କ ଆଗରେ ଆଣି ଦେଖେଇବି। ସେଥିପାଇଁ ଆଜି ମୁଁ ଫାଷ୍ଟ ପ୍ରଥମେ ପଳେଇଲି ନରାଜ। ନରାଜରେ ସେଠି ଦେଖନ୍ତୁ, ନରାଜରେ ବହୁତ ପାଣି ଆଉ ସେଠି ଡଙ୍ଗାରେ ମାଛ ବି ଧରା ହେଉଛି, ଯେହେତୁ ନଈରେ ପାଣି ଛାଡ଼ିଛି ଆଉ ସେ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ତାପରେ ଆପଣ ଦେଖିପାରୁଥିବେ ନରାଜ ବ୍ରିଜ୍ ଘରଟା କେତେ ଇଏ ଲାଗୁଛି। ଆପଣ ତିନି ଚାରି ଯେଉଁ ତିନି ଛକିଟା ଅଛି, ସେଠୁ ଆପଣ ଡାହାଣ ହାତେ ଯିବେ। ଡାହାଣ ହାତେ ଗଲା ପରେ ଆପଣଙ୍କୁ ବାଁ ପଟକୁ ଗୋଟେ ଯିବା ପାଇଁ ବାଟ ପଡ଼ିବ, ଯେଉଁଟାକି ଆପଣ ସିଦ୍ଧେଶ୍ୱର ମନ୍ଦିର ପାଖରେ ହିଁ ପହଞ୍ଚି ପାରିବେ। ମୁଁ ତ ଏବେ ସେଇ ତିନି ଛକିରେ ପହଞ୍ଚି ଯାଇଛି। ସେଠୁ ଦେଖୁଛି ଲୋକେସନ୍ କେମିତି କ'ଣ ଯିବି। ତାପରେ ଏବେ ବାଇକ୍ରେ ଆସିଲା ପରେ ମୁଁ ଏବେ ସିଦ୍ଧେଶ୍ୱର ମନ୍ଦିର ପାଖରେ ପହଞ୍ଚିଲି। ସିଦ୍ଧେଶ୍ୱର ମନ୍ଦିରର ନେଚର୍ ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଲାଗୁଛି। ଆପଣ ଏବେ ବାବାଙ୍କ, ସିଦ୍ଧେଶ୍ୱର ବାବାଙ୍କ ଦର୍ଶନ ପାଇଲା ପରେ ମୁଁ ନନାଙ୍କୁ ପଚାରିଲି। ନନା କହିଲେ ଯେ ଏଇଟା ରାମ ଯେତେବେଳେ ବନବାସ କରିଥିଲେ, ସେ ସମୟରେ ସେ ଏଠାରୁ ହିଁ ସିଦ୍ଧି ପ୍ରାପ୍ତ କରିଥିଲେ, ଯାହା ପାଇଁ ଏ ମନ୍ଦିର ନାଁ ସିଦ୍ଧେଶ୍ୱର ମନ୍ଦିର ହେଇଛି। ପୁଣି ଏହା ଗୋଟାଏ ପଥରରେ ହିଁ ଗଢ଼ା ହେଇଛି। ତାପରେ ଆପଣ ଏ ପାଖରେ ଦେଖିପାରୁଛନ୍ତି, ଏଇଠି ଗୋଟେ ଗୁମ୍ଫା ଅଛି, ଯେଉଁଟାକି ଏଇଟା ପଞ୍ଚୁ ପାଣ୍ଡବ ନିଜେ ହିଁ ବନବାସ କରୁଥିବା ସମୟରେ ରହିଥିଲେ। ଆଉ ଦେଖନ୍ତୁ, ଏ ପ୍ଲେସ୍କୁ ଆସନ୍ତୁ, ବୁଲନ୍ତୁ ଆଉ ବାବାଙ୍କ ଦର୍ଶନ କରିକି ଯାଆନ୍ତୁ। ତାପରେ ମୁଁ ଏବେ ଯାଉଛି ଆମର କେଉଁଠି? ଅଢ଼େଇ ଅକ୍ଷର। ଅଢ଼େଇ ଅକ୍ଷର ରାସ୍ତାଟା ବହୁତ ଡେଞ୍ଜରିୟସ୍ ରାସ୍ତା, ଯେହେତୁ ଏଇଟା ପାହାଡ଼ ପୁରା ଇଏ ଭିତରେ ଯାଉଛି। ବହୁତ ମାନେ ଗୋଡ଼ି ବାଲି ବହୁତ ରହୁଛି। ଆପଣ ଗାଡ଼ି ନେଇକି ଯିବା ବହୁତ କଷ୍ଟ ହେବ। ସେଥିପାଇଁ ଆପଣ 5 କିଲୋମିଟର ଭଳିଆ ଚାଲିକି ଯିବାକୁ ପଡ଼ିବ। ତାପରେ ଯେହେତୁ ଏଇଟା ବର୍ଷା ଦିନ, ଗାଡ଼ି ଭିତରକୁ ଯାଇପାରୁନି। ଆମେ ଚାଲିକି ଆସି ଏବେ ଅଢ଼େଇ ଅକ୍ଷର ଯେଉଁ ନଦୀ କୂଳକୁ ଯାଉଛୁ, ସେ ପାହାଚରେ ବହୁତ ମାନେ ଡେଞ୍ଜରିୟସ୍ ଜାଗା, ସାପ ବି ବହୁତ ବାହାରିଲେ। ଆମକୁ ସେଇଟା ବହୁତ ଡର ଲାଗିଲା। ସେଥିପାଇଁ ଯେହେତୁ ମୁଁ ଏକୁଟିଆ ଆସିଛି ଆଉ ଆପଣଙ୍କ ପାଖକୁ ଏଇ ୟୁଟ୍ୟୁବରେ ଆଣିକି ଆପଣଙ୍କୁ ଦେଖାଉଛି, ଆପଣ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ ଆଉ ମୁଁ ବି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିକି ଆପଣଙ୍କ ଆଗରେ ଦେଖେଇବି। ଏବେ ଆପଣ ଦେଖନ୍ତୁ, ଏଠାରେ ହେଉଛି ସେ ଅଢ଼େଇ ଅକ୍ଷର ଜାଗା, ଯେଉଁଠି ଆପଣ ଏ ଅଢ଼େଇ ଅକ୍ଷରରେ ଲେଖାଯାଇଛି। କଥାରେ ଅଛି, ଏ ଅଢ଼େଇ ଅକ୍ଷର ଯିଏ ପଢ଼ିପାରିବ, ସେ ହିଁ ସୁନାର ଜାହାଜ ପାଇପାରିବ। ମୁଁ ଆପଣଙ୍କୁ ଆଣି ସେଇ ଜାଗାଟା ହିଁ ପହଞ୍ଚେଇଲି। ଆପଣ ଆସନ୍ତୁ। ଏଇଟା ନରାଜର ସିଦ୍ଧେଶ୍ୱର ଏରିଆ ଭିତରେ ହିଁ ଯାଉଛି। ଆପଣଙ୍କୁ ସେ କିଛି ଫଟୋସ୍ ଗୁଡ଼ାକୁ ଆପଣ ଆଡ଼୍ କରୁଛି, ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଟା ହେଉଛି ସେ ଅଢ଼େଇ ଅକ୍ଷର, ଯାହା କୁହନ୍ତି ପଢ଼ିଲେ ଆପଣ ଏହାର ଅର୍ଥ ପାଇ ଯଦି ପାଇବେ। ଆମେ ତ ପଢ଼ିପାରୁନୁ, ଆମେ ତ ଜାଣିପାରୁନୁ। ଏ ନାଗଫାସ ଏଇ ମନ୍ତ୍ରରେ ପଢ଼ା ହେଇଛି। ଏବେ ଆମେ ପହଞ୍ଚିଗଲୁ ଆମର କେଉଁଠି ନା ଅର୍ଜୁନ ଯେଉଁଠି ତୀର ମାରିଥିଲେ, ଯାହା ପଥରରେ ପରିଣତ। ଆପଣ ଆସନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏଇଠି ଆହୁରି ବଢ଼ିଆ ପ୍ଲେସ୍। ଆଉ ଏ ଜାଗାକୁ ଆସିବା ପୂର୍ବରୁ ଆପଣଙ୍କୁ ସେ ନନାଙ୍କୁ ଙ୍କୁ ପରାମର୍ଶ କରିବାକୁ ପଡ଼ିବ, କାହିଁକିନା ଏଠୁ ଗଲାବେଳକୁ ତାଙ୍କ ପାଖରେ ହିଁ ଚାବି ରହିଛି। ଯେହେତୁ ଆପଣଙ୍କୁ ଏଠି ଗୋଟେ କିଲୋମିଟର, 1.5 କିଲୋମିଟର ଭଳିଆ ଚାଲିକି ଯିବାକୁ ପଡ଼ିବ। ଆପଣ ଗଲା ପରେ ସେଠାରେ ଆପଣ ସେ ମାଆଙ୍କର, ମା କାଳୀଙ୍କ ଦର୍ଶନ କରିକି ଆପଣ ସେ ଅର୍ଜୁନ ଯେଉଁଠି ତୀର ମାରିଥିଲେ, ସେ ପଥରରେ ପରିଣତ, ଆପଣ ତାକୁ ଦେଖିପାରିବେ। ଆଉ ଆପଣଙ୍କୁ ସେ ନଦୀ କୂଳରେ ଆପଣ ଟିକେ ରିସ୍କଫୁଲ୍ ଜାଗାଟା ଯେହେତୁ, ଆମେ ଦେଖି ଚାହିଁ ଆପଣ ସେ ଜାଗାକୁ ହିଁ ଯିବେ। ଦେଖନ୍ତୁ, ଏବେ ମୁଁ ନେଉଛି ସେ ଯେଉଁ ଭିଡ଼ିଓ ଦେଖାଉଛି, ସେ କିଛି ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖା ହେଇଛି। ଆପଣ ତାକୁ ଦେଖି, ଆମେ ତ ପଢ଼ିପାରୁନୁ, ବହୁତ ପୁରାଣତନ। ଏବେ ରହିଲି, ବାଏ।